ଗୋଟେ ଗାଁର କୂଅ ପାଖରେ ତିନି ଜଣ ମହିଳା ଛିଡ଼ା ହୋଇଥିଲେ ଆଉ ସେମାନେ କୂଅରୁ ପାଣି କାଢ଼ୁଥିଲେ। ସେହି ସମୟରେ ଗୋଟେ ମହିଳାର ପୁଅ ଯାଉଥିଲା। ତା ମା କହିଲେ, ସେ ଦେଖ, ମୋ ପୁଅ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି। ଟିକିଏ ସମୟ ପରେ ଦ୍ୱିତୀୟ ମହିଳାର ପୁଅ ଯାଉଥିଲା। ତା ମା କହିଲେ, ସିଆଡ଼େ ଦେଖ, ମୋ ପୁଅ ଇଏ ଏହି ଜାଗାର ସବୁଠାରୁ ବଡ଼ ସ୍କୁଲରେ ପାଠ ପଢ଼ୁଛି। ସେହି ସମୟରେ ତୃତୀୟ ମହିଳାର ପୁଅ ସେପଟେ ଯାଉଥିଲା। ଅନ୍ୟ ପୁଅଙ୍କ ପରି ସେ ବି ତା ମାଙ୍କୁ ଦେଖିଲା ଆଉ ମା ପାଖକୁ ଆସିଲା। ପାଣି ଭର୍ତ୍ତି ହୋଇଥିବା ଗରାକୁ ସେ ନିଜ କାନ୍ଧରେ ରଖିଲା, ଅନ୍ୟ ହାତରେ ପାଣି ବାଲ୍ଟି ଧରିଲା ଆଉ କହିଲା, ଚାଲ ମା, ଘରକୁ ଯିବା। ସେତେବେଳେ ତା ମା କହିଲେ, ଇଏ ହେଉଛି ମୋ ପୁଅ, ସରକାରୀ ସ୍କୁଲରେ ପାଠ ପଢ଼ୁଛି। ସେହି ମାର ଚେହେରା ଉପରେ ଖୁସି ଦେଖିକି ବାକି ଦୁଇ ମହିଳାଙ୍କ ମୁଣ୍ଡ ତଳକୁ ହୋଇଗଲା। ମୋରାଲ ଅଫ୍ the story, lakh lakh ଟଙ୍କା ଦେଇକି ଭଲ ଜ୍ଞାନ ନେଇହେବ, କିନ୍ତୁ ସଂସ୍କାର କିଣା ଯାଇନଥାଏ।